ବାବା ଖାଟୁଶ୍ୟାମ ଭଗବାନଙ୍କ ବିଷୟରେ ଆପଣ ନିଶ୍ଚିତ ଶୁଣିଥିବେ। ଏହି ମନ୍ଦିର ରାଜସ୍ଥାନରେ ଉପସ୍ଥିତ। କିନ୍ତୁ ବାବା ଖାଟୁଶ୍ୟାମ କିଏ ଆଉ ତାଙ୍କୁ କଳିଯୁଗରେ ଆମେ କଣ ପାଇଁ ପୂଜା କରୁଛେ? ଏହି ଭଗବାନ ହେଉଛନ୍ତି ଦ୍ୱାପର ଯୁଗର ଭୀମଙ୍କ ନାତି ବାର୍ବରିକ ଏବଂ ତାଙ୍କ ପିତାଙ୍କ ନାମ ଘଟୋତ୍କଚ, ଯିଏ ଭୀମଙ୍କ ପୁତ୍ର ଥିଲେ। ଯେତେବେଳେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହେବା ପାଇଁ ଘୋଷଣା କରାଗଲା, ବାର୍ବରିକ ଆଉ ଘଟୋତ୍କଚ ଯୁଦ୍ଧରେ ଲଢ଼ିବା ପାଇଁ ଆସିଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଯେ ବାର୍ବରିକ ଯୁଦ୍ଧରେ ଭାଗ ନେଲେ ଯୁଦ୍ଧର ସନ୍ତୁଳନ ବିଗିଡ଼ିଯିବ, କାରଣ ବାର୍ବରିକ ପାଖରେ ଥିବା ତିନୋଟି ଅମୂଲ୍ୟ ବାଣ ମହାଭାରତ ଯୁଦ୍ଧକୁ କ୍ଷଣ ମାତ୍ରେ ସମାପ୍ତ କରିଦେବ। କିନ୍ତୁ ଏହି ଯୁଦ୍ଧ ଧର୍ମ, ଅଧର୍ମ, ପାପ, ପ୍ରତିଜ୍ଞା, ଶ୍ରାପ, ଶ୍ରାପିତଙ୍କ ମଧ୍ୟରେ ହେଉଛି ଏବଂ ବାର୍ବରିକ ସ୍ୱୟଂଙ୍କୁ ବଚନ ଦେଇଥିଲେ ଯେ ସେ ସଦାସର୍ବଦା ଦୁର୍ବଳ ସପକ୍ଷରେ ଯୁଦ୍ଧ କରିବେ, ଯାହା ଫଳରେ ପାଣ୍ଡବଙ୍କ ବିରୁଦ୍ଧରେ ଏବଂ କୌରବମାନଙ୍କ ସପକ୍ଷରେ ଯୁଦ୍ଧ ଲଢ଼ିବେ। ଶେଷରେ ଯୁଦ୍ଧ ଧର୍ମ ବିରୁଦ୍ଧରେ ଯିବ। ସେଥିପାଇଁ ବାର୍ବରିକର ମୃତ୍ୟୁ ସୁନିଶ୍ଚିତ ବୋଲି ଶ୍ରୀକୃଷ୍ଣ କହିଥିଲେ। ଏହା ଶୁଣି ବାର୍ବରିକ ନିଜ ବାଣରେ ନିଜ ମସ୍ତକକୁ ଛେଦି ଭଗବାନ କୃଷ୍ଣଙ୍କ ପାଦ ତଳେ ଅର୍ପଣ କରିଦେଲେ ଏବଂ ଭଗବାନ କୃଷ୍ଣ ବାର୍ବରିକର ତ୍ୟାଗ ଦେଖି ବାର୍ବରିକକୁ ବଚନ ଦେଲେ, ଏହି ମହାଭାରତ ଯୁଦ୍ଧରେ ତୁମେ ଏକମାତ୍ର ସାକ୍ଷୀ ରହିବ ଏବଂ ପୁରା ସଂସାର ଲୋକ ତୁମକୁ ଖାଟୁଶ୍ୟାମ ନାମରେ ପୂଜା କରିବେ। ଯଦି ଆପଣ ପକ୍କା ସନାତନୀ ହିନ୍ଦୁ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ ଆଉ କମେଣ୍ଟ ବକ୍ସରେ ଜୟ ଖାଟୁଶ୍ୟାମ ଲେଖିବାକୁ ଜମାରୁ ଭୁଲିବେ।